ମୁଁ କହିଥିଲି ନା କହିଥିଲି ନା ସେ ଶିବାନୀ ଏ ଘର ପାଇଁ ଅମଙ୍ଗଳିଟା ଅଶୁଭଟା ମୋ କଥା କ'ଣ କେହି ଶୁଣିଲ ତା ଗୋଡ଼ ଏଇ ଘରେ ପଡ଼ୁ ପଡ଼ୁ ମୋ ଝିଅ କି ଅବସ୍ଥା ହେଉଛି ତମର କି ଅବସ୍ଥା ହେଉଛି ତମେମାନେ ପାଠଶାଠ ପଢ଼ିଛଟି ଆଜିର ଯୁଗରେ ରହୁଛଟି ତମମାନଙ୍କ ମୁହଁରେ ଏସବୁ କଥା ଶୋଭା ପାଉନି ଆରେ ବାପା ଯାହା ହବାର କଥା ତ ହେଇସାରିଲାଣି ଏଥିରେ ଶିବାନୀର ଦୋଷ କ'ଣ ଆମେ କାବ୍ୟା ସହିତ ଟିକେ ଶାନ୍ତ ଭାବରେ କଥାବାର୍ତ୍ତା ହବାର ଥିଲା ରୁକ୍ଷ ଭାବରେ ନୁହଁ ଶାନ୍ତିରେ କି କଥା ହେଇଥାନ୍ତେ ତା ସହ ତାକୁ ପାଖରେ ବସେଇ ଗେଲ କରି କହିଥାନ୍ତେ ମାରେ ତୁ ଯାହା କରୁଛୁ ବଢିଆ କରୁଛୁ ଆହୁରି କର ନାଇଁ ଆରେ ଯଦି ଜଣେ ରାଗିକି ଚିଲଉଛି ସେଭଳିଆ କାମ କରିଛି ତାକୁ ଗାଳି କିଏ ନଦେବ ଏମିତି କାହାର ଧୈର୍ଯ୍ୟ ଅଛି ସବୁ କଥାର ଗୋଟେ ସୀମା ଥାଏ ମାଧବୀ ଏଠିକି ଆସୁ ଆସୁ ତା ରଙ୍ଗ ଦେଖିବା ଆରମ୍ଭ କରିଦେଲା ୟାକୁ ଖାଲି ମୋ ଛୁଆଙ୍କ ଦୋଷ ଦେଖାଯାଉଛି ଆଉ କିଛି ନୁହଁ ମୋ ମତରେ ଯାହା ହବାର ଥିଲା ହେଇଗଲା ଆଉ ସେଇ କଥାକୁ ଧରି କଥାବାର୍ତ୍ତା ନହବାଟା ହିଁ ଭଲ କେଦାର ଗୌରୀ ଉପରେ ମୋର ପୁରା ଭରସା ଅଛି ଆଉ ସେ ଦୁଇ ଜଣ କାବ୍ୟକୁ ଖୋଜି ନିଶ୍ଚିତ ଭାବରେ ନେଇକି ଆସିବେ ନା କ'ଣ ଭାଇ ମୋତେ ବି ତ ସେୟା ଲାଗୁଛି କିନ୍ତୁ ଉପରେ ଯିଏ ବସିଛି ସମସ୍ତଙ୍କ ଭାଗ୍ୟ ଡୋରି ତା ହାତରେ ସେ ହିଁ ସମସ୍ତଙ୍କୁ ନଚଉଛି ସେ ମୋ କାବ୍ୟା କପାଳରେ କ'ଣ ଲେଖିଛି କିଏ ଜାଣେ ବିକାଶ କ'ଣ ହେଲା ସେମାନେ କାବ୍ୟାଙ୍କର କିଛି ଖବର ପାଇଲେ ନା ନାହିଁ କେଦାରଙ୍କୁ ଟିକେ ତ ଫୋନ୍ କର ଆରେ ପଚାର ହଁ କରୁଛି ହଁ ମୁଁ କଥା ହେବି ହ୍ୟାଲୋ ଭାଇ ଆମେ ବର୍ତ୍ତମାନ ମାର୍କେଟ ଭିତରେ ଅଛୁ ମୋତେ ଲାଗୁଛି କାବ୍ୟା ଏଇଠି କେଉଁଠି ଅଛନ୍ତି ଏବେ ମୁଁ ଆପଣଙ୍କୁ ଠିକ୍ସେ କିଛି ବି କହିପାରିବିନି ଭାଇ ସେ ଥରୁଟେ ଆମକୁ ମିଳିଗଲା ପରେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଖବର ଦେବି